କେବଳ ଯେ ସବୁବେଳେ ସିଲେଇ କରେ ତାହା ନୁହେଁ, ସିଲେଇ ଭିତରେ ମଜାମସ୍ତି କରିବାର ଉପାୟ ବି ପାଞ୍ଚି ନିଏ। କ'ଣ କରିବା କ'ଣ କରିବା, କେତେବେଳେ କ'ଣ ମୋବାଇଲରୁ ଦେଖିନିଏ, ନୂଆ ନୂଆ ଆଇଟମ୍ କରି ବସେ। ତା ସାଙ୍ଗରେ ଦିଦିକୁ ଆଉ ରୂପାଲିକୁ ବି କାମରେ ଲଗେଇ ଦିଏ। ଆଉ ଯାହା କରେ ନା ମଜା ମଜାରେ ହସି ହସି ମାନେ ଏନ୍ଜୟ କରୁ, ଏତେ ଭଲ ଲାଗେ। ଆଉ ବର୍ଷା ପାଗରେ ଆଜି ବନେଇଥିଲି, ମାନେ ମୋ ମନକୁ ଆସିଲା ଯେମିତି ବନେଇଥିଲି, ଗାଳି ବି ଶୁଣିଲି, ସେଥିର ଖିଆ ବି ହେଲା, ବହୁତ ମଜା ହେଲା, ବହୁତ ମଜାମସ୍ତି କଲେ। ସେଥିପାଇଁ କୁହେ, ନିଜେ ଆକ୍ଚୁଆଲି ଖୁସି କରିବାର ନିଜକୁ ହିଁ ବାଛି ନିଏ ଯେ ଏମିତି କଲେ ମୁଁ ଖୁସିରେ ରହିବି, ବାସ୍। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆଜି ଆଉ ଗୋଟେ ଦିନ ଆରମ୍ଭ କରିଛି ଭଗବାନଙ୍କୁ ସେଇ ଭରସା ରଖିକି। ସକାଳ ଟାଇମ୍ 7ଟା ବାଜିଲାଣି। ଭେଣ୍ଡି ଆଳୁ ଭଜାଟା ବସେଇଛି। ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଲି। ସାଇକେଲରେ ଯିବନି ମନା କଲା, ନା ମା, ମୁଁ ସାଇକେଲରେ ଯିବିନି। ମୋତେ ବି ଲାଗିଲା ଯେ ଛୁଆ ଡରୁଛି ବୋଧେ ତାକୁ ନେଇକି, ସେଥିପାଇଁ ମନଟା ଟିକେ ଇଏ ହେଲା। ମୁଁ ତାକୁ ଫାଷ୍ଟ ଗାଳି ଦେଲି, ସାଇକେଲରେ ଯିବୁନି, ସାଇକେଲ ଆସିଛି ଚଲେଇବୁନି। ତାପରେ ଭାବିଲି ଯେ ଛୁଆଟା ଡରୁଥିବ, ବସ୍ ଆସୁଛୁ, ସ୍କୁଲ ବସ୍, ଏମିତି ଭାବିକି ତାକୁ ନେଇକି ପୁଣି ଛାଡ଼ିଲି ସ୍କୁଲରେ। 6:30ର ଝିଅର ସ୍କୁଲ। ଆଉ ରୂପାଲି ଆମର ସବୁ କାଟିଲାଣି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ରୂପାଲି ପରିବା କାଟିତେ ବସିଗଲାଣି। କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏପଟେ ହେଇ ସବୁ ବାହାର କରିକି ରଖିଛି, ଏଗୁଡ଼ା ସବୁ ରୋଷେଇ ହେବ। ଭେଣ୍ଡି ଆଳୁ ଭଜା ବସି। ଆଉ ବର୍ତ୍ତମାନ ମୁଁ ଟିକେ ମୋର ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ପିଇ ନେବା। ଆଉ ତାପରେ ଆଗେ ଆଜି ସମସ୍ତ ରୋଷେଇ କରିସାରିଲା ପରେ ଝଟପଟ ଟିକେ ରୋଷେଇଟା କରିନେବି, କାମ ଅଛି, ତାପରେ ମାର୍କେଟ ଯିବା କାମ ଅଛି। ସେଥିପାଇଁ ଆଉ ସକାଳେ ବସିକି ଗପ ସପ ଧୀରିକି ବସିକି ମୋବାଇଲ ଦେଖିଲେ ସମୟ କଟେନି, କାରଣ ସମୟ ଚାଲିଯାଏ, କିଛି କାମ ହାତରେ ପଡ଼େନି। ଝିଅ ଶୋଇଛି, ଯଥେଷ୍ଟ ଚେଷ୍ଟା କରିବି କୁମକୁମ ଶୋଇଥିବା ଭିତରେ ସବୁ କାମ ହେଇଯାଉ। ଚାଲନ୍ତୁ, ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଇଟ୍ 9ଟା। 9ଟା ଭିତରେ ମୁଁ କ'ଣ କ'ଣ ରୋଷେଇ କରିଛି ଏଇଟା ଦେଖି ଦେଉଛି। ରୁଟି ସାଙ୍ଗରେ ଛୁଆମାନେ ଖାଇବେ, ଏଇଟା ମୋ ପାଇଁ ନୁହେଁ। ରୂପାଲି ଖାଇସାରିଛି। ଭେଣ୍ଡି ଆଳୁ ଭଜା, ତାପରେ ଏଟା ଡାଲି, ଏଟା ହେଉଛି ଦେଖାଯାଉନି, ଏଟା ହେଉଛି ପତୁଆ, ମାନେ ନିମ ପତୁଆ, ବାଇଗଣ ଆଳୁ ନାଡ଼ି ଦେଇକି। ମୁଁ ଆଜି ଆଉ ରୋଷେଇ ଦେଖେଇ ପାରିଲିନି, ଜଲ୍ଦି ରୋଷେଇ କରିଦେଲି। ଏଇ ଯେ ସୁନ୍ଦର ତରକାରୀ ଗୋଟେ ହେଇଛି, ଡାଲି ସାଙ୍ଗରେ ଇଞ୍ଚଡ଼ ଚିଲି। ଇଞ୍ଚଡ଼ ମାନେ କଷି ପଣସ, ବହୁତ ଜଣ ବୁଝିପାରନ୍ତିନି। ଆଉ ଏଇ ଯେ ଦେଖନ୍ତୁ, କୁମକୁମ କୁମକୁମ ଲ ଉଠି ପଡ଼ିଛି, ସେଠି ଚାଲିଛି ମୋବାଇଲ। କେବେ ହେଇଛି ଦେଖନ୍ତୁ ଭେଷ, ତା ମୁହଁ ପୁଛା ହେଇନାହିଁ। ମୁଁ ଯାଉଛି, ଆଉ ଭାତଟା ବସିଛି, ମାନେ ବନ୍ଦ କରାହେଇଛି। ମୁଁ ଗାଧେଇ ସାରି ପୂଜା କରିସାରି କେତେ କ'ଣ ହେବ ଦେଖିନି। ବହୁତ ମଶା, ରୂପାଲି ଗୋଟେ ମଶା ଧୂପ ଦେ, ଚାରିଆଡ଼େ ମଶା ଘୁରି ବୁଲୁଛନ୍ତି। ଆମ ଘରେ ମଶା ମାନେ ଏତେ ମଶା ହେଉଛି ବାଲେଶ୍ୱରରେ କହିହେବନି। ମୁଁ ଯାଉଛି, 9ଟା ବାଜିଲାଣି, ଗାଧେଇନି। ମୁଁ ଗାଧେଇବି, ପୂଜା କରିବି, ମୁଁ ବି ଟିକେ ଟିଫିନ୍ ଖାଇବି। ତ ଚାଲନ୍ତୁ। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ମାନେ 12ଟା ପାଖାପାଖି। ଝିଅକୁ ସ୍କୁଲରୁ ଆଣିସାରି ପୁଣି ମୁଁ ମାର୍କେଟ କାମ ଥିଲା। ଆଜି ମୋର ଶାଢ଼ୀର ଜଣଙ୍କର କରିବାର ଥିଲା, ତାର ଅସ୍ତ୍ର ଆଣିବା ପାଇଁ ଗଲି। ଦିଦିର ବି କିଛି ମାର୍କେଟିଂ ହେଲା। ତାପରେ ଦିଦି ନେଇ ଆସିଥିଲା ଲିଚୁ ଜୁସ୍। ତ ମୁଁ ଯେଟା ଖାଏ କୁମକୁମକୁ ନିହାତି ଟିକେ ଦିଏ। ଦିଦି କୁମକୁମ ପାଇଁ ବି କିଣି ଆଣିଥିଲା, ତ ଟିକେ ଖରାରେ ଖାଇଦେଲୁ। ଆଉ ଦିଦି ଆଜି କେମିତି ତାର ମନ ହେଇଥିଲା, ଦିଦି ନେଇ ଆସିଥିଲା, ତ ଆମେ ସମସ୍ତେ ଗୋଟେ ଗୋଟେ ଲିଚୁ ଜୁସ୍ ଖାଇଲୁ। ତାପର ମୁହୂର୍ତ୍ତରେ କ'ଣ ହେଉଛି ଦେଖନ୍ତୁ। ଖାଇବୁ କୁମକୁମ, ଖାଇବୁ? ଦେଖିଲେ ତ କୁମକୁମ କେମିତି ଝଗଡ଼ା କରୁଛି। ଏମିତି ତା ସାଙ୍ଗରେ ଆମେ ମଜାରେ ବି ସମୟ କଟାଏ ବହୁତ। ତା ସାଙ୍ଗରେ ସେମିତି ବେଶୀ କିଛି କେହି ଲାଗେନି, କିନ୍ତୁ ବେଳେବେଳେ ଆମେ ବି ତ ତା ସାଙ୍ଗରେ କିଛି ଗୋଟେ କଥା କହିବୁ, ସେମିତି କରେ। ଆଉ କୁମକୁମକୁ ପ୍ରବଳ ଭୋକ, ରାଗ ମାନେ କୁମକୁମକୁ ମାନେ ସକାଳେ 2ଟା ରୁଟି ଖାଇଥିଲା। ଗୁନଗୁନକୁ ବି ଏଠି ଭୋକ ନାଗିଥିଲା। ମୁଁ କୁମକୁମକୁ ମାନେ ଝଟପଟ ଖୋଇଦେଲି, ଆଉ ଡେରି ନ କରିକି ତାକୁ ଯେଉଁ ଲିଚୁ ଜୁସ୍ ଦେଲି, ତାକୁ ଭୋକ ନାଗିଲାଣି, ତେଣୁ ସେ ଆହୁରି ଖାଇବ, ଆଉ ଲେଟ୍ କରିବା କାହିଁକି? ଆମେ ଭାତ ତାକୁ ଖୋଇଦେଇକି ପୁଣି ଆମେ ଖାଇତେ ବସିବୁ କହିକି, ଆଗେ କୁମକୁମ ନ ଖାଇଲେ ତ ସେ ସେଠି ବସିବନି। ସେଥିପାଇଁ ମୁଁ ତାକୁ ଝଟପଟ ସେ ଖଟ ପାଖରେ ବସି, ମାନେ ଖଟ ଉପରେ ବସି ତାକୁ ଖୋଇଦେଲି। ତ ଖୋଇଦେଲା ବେଳେ ସେ ଭୋକରେ ମାନେ ଗୋଟେ ମିନିଟ୍ରେ ଯେମିତି ସବୁ ଖାଇଦେବ ସେମିତି କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ 2:30 ଟାଇମ୍। ପ୍ରତିଦିନ 2:30ରେ 2ଟାରେ ଏଇ ଦଶା। ଇଏ ଆକାଶ ପୁରା ମେଘ କଳା ଘୋ ଘୋ। ଆମ ସିଢ଼ିଟା କେତେ ସୁନ୍ଦର ଦେଖାଯାଉଛି। ଆକାଶକୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର କରି ଆସିଲାଣି, ଘର ପୁରା ଫାଙ୍କା। ମୋ ଦିଦି ଅନ୍ଧାରରେ ବସିଛି, ମୋବାଇଲ ଦେଖୁତୁ। ଆଉ ମୋ ସାନ ଝିଅ ଶୋଇପଡ଼ିଛି, ମୋ ବଡ଼ ଝିଅ, ମୁଁ ଚାହିଁଛି। ରୂପାଲି ଶୋଇପଡ଼ୁଛୁ ନା ଲୋ? ରୂପାଲି ଶୋଇ ନାହିଁ। ମୁଁ ଯାଉଛୁ ହେଇଛି ଖିଆପିଆ। ମେଘ ଆସିଗଲାଣି, ପୁରା ଅନ୍ଧାର। ତ ଏଇ ସମୟଟାର ମୁଁ କାଟିବି ବ୍ଲାଉଜ୍। ଚାଲ। ବାସ୍, ବ୍ଲାଉଜ୍ଟା କାଟିନେଲି। ସନ୍ଧ୍ୟା ପ୍ରାୟ 4:30। ସେଇ ସମୟରେ ପୁଣି ଥରେ ମେଘ, ମାନେ କୁଆପଥର ହେଇକି ଥରେ ଜୋରସୋର ମେଘ ସରିଲା ପରେ ପୁଣି ଆଉ ଥରେ ଆକାଶ କଳା ପଡ଼ିଛି। ବହୁତ ମେଘ ଆଜି ହେଇଛି। ଏତେ ବର୍ଷା ହେଇଛି ଯେ କହିବାର ନାହିଁ। ଦେଖନ୍ତୁ, ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି। ବର୍ଷା ଦିନେ ଟିକେ ଅଲଗା ରକମ ଦେଖାଯାଏ। ଆଉ ସେଇ ସମୟରେ ଆମେ କ'ଣ କରୁଥିଲେ ଜାଣିଛ? ମୁଁ ଦିଦିକୁ ଆଉ ରୂପାଲିକୁ ନଗେଇଦେଲି କାମରେ। ପୁଣି ଚାଲ, ଗୋଟେ ଜିନିଷ କରିବା, ଖାଇବା। ତ ଯାହା ଜିନିଷ ହେଲେ ଦୁଇ ତିନି ଜଣ ତ ସେଇଠି ମଜା କରେ, ଖାଏ। ଆଜି ମାନେ ଲାଉକୁ କୁରିକି ଚାଉଳ ଗୁଣ୍ଡ ସାଙ୍ଗରେ ମିଶେଇକି, ମାନେ ରସୁଣ ଅଦା ସବୁ ଦେଇକି ଗୋଟେ ଅଟା ରକମ ଚକୁଟା ରକମ କରିସାରିଲା ପରେ ତାକୁ ବେଲିକି ଛୋଟ ଛୋଟ ଚିପ୍ସ ଭଳିଆ ଛୋଟ ଛୋଟ କରିକି ତାକୁ ଭାଜୁଛି। ମାନେ ଏଇଟା ଚୋବେଇବା ପାଇଁ ଭଲ କାଡ଼କୁଡ଼ କାଡ଼କୁଡ଼ ଲାଗିବ। ଚାଲ ତ, ଏଇଟା କରିବା। ଚାଉଳ ଗୁଣ୍ଡ କିଛି ଥିଲା ତ ସେଇଟା ମିଶେଇକି ମୁଁ ଏମିତି କରିଛି। ଜାଣିଛନ୍ତି, ଏନ୍ଜୟ କରିବାର ମାନେ ଗୋଟେ ଉପାୟ ଦରକାର। ଯାହା ହେଲେ ସମସ୍ତେ ମିଶିଲେ, ଏନ୍ଜୟ କଲେ, ସବୁ ଜିନିଷ ମିଶିକି ଖାଇଲେ ଏଇଟା ହିଁ ଭଲ ଲାଗେ। ଦିନକା ଭିତରେ ଆଜି ଏହା ହିଁ ଆପଣମାନଙ୍କୁ ଦେଖେଇଲି। ଆଜି ଏଇଟା ହିଁ କରିକି ଆମେ ଖାଇବୁ ସନ୍ଧ୍ୟାବେଳେ। ମୁଁ ଟିକେ ଯାହାହେଲେ ବାଟରେ ଦେବୁ କହିକି ଏଗୁଡ଼ା ବସିକି କରୁଥିଲି ଆଉ ବହୁତ ମଜାମସ୍ତି କଲେ। ଆଜିକାର ଭିଡ଼ିଓ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।